ସଫଳ ଅପରେସନ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ନବୀନଙ୍କ ଡିସଚାର୍ଜ ଖବର ଏବଂ ଭିଡିଓ ଆସିବା ପରେ ଓଡ଼ିଶାବାସୀଙ୍କ ମନରେ ଉତ୍ସାହ ବଢ଼ିଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ନବୀନଙ୍କ ପ୍ରତି ଓଡ଼ିଶାବାସୀଙ୍କର ଯେଉଁ ଶ୍ରଦ୍ଧା ଅଛି, ତାକୁ କଳ୍ପନା କରିହେବ ନାହିଁ। ସାରା ଓଡ଼ିଶାରେ ଓ ସାରା ଭାରତବର୍ଷରେ ନବୀନ ସବୁଠାରୁ ଲୋକପ୍ରିୟ ଜନନେତାରେ ପରିଗଣିତ ହୋଇଛନ୍ତି। ପୁଣି ବିଜେଡି ଓଡ଼ିଶାରେ ଶକ୍ତିଶାଳୀ ଦଳ ଭାବରେ ଛିଡ଼ା ହେବ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ନେତାଙ୍କୁ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି ବୋଲି ଅରୁଣ କହିଛନ୍ତି। ସେହିପରି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ କହିଛନ୍ତି, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଡିସଚାର୍ଜ ହୋଇ ପୁରା ଓଡ଼ିଶାବାସୀଙ୍କ ମନରେ ଉତ୍ସାହ ଭରି ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଲୋକେ ହୃଦୟରେ ଭଲ ପାଉଛନ୍ତି। 24 ବର୍ଷ ଶାସନରେ ନବୀନ ପଟ୍ଟନାୟକ ଓଡ଼ିଶା ପ୍ରତି ଅବଦାନକୁ ଲୋକେ ଝୁରୁଛନ୍ତି। ତାଙ୍କ ଅନୁପସ୍ଥିତିକୁ ଆଜି ସମସ୍ତେ ଅନୁଭବ କରୁଛନ୍ତି। ନବୀନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବାରୁ ଲୋକେ ଏବଂ ବିଜେଡି ନେତା ଉତ୍ସାହିତ ବୋଲି କହିଛନ୍ତି ପ୍ରଫୁଲ୍ଲ। ନବୀନ ବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ଅଛି ଓଡ଼ିଶାବାସୀଙ୍କର, ତାହା କଳ୍ପନା ବି କରିହେବନି ଏବଂ ସେ ସବୁଠାରୁ ଅତି ଲୋକପ୍ରିୟ ଜନନେତା ଭାବରେ ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ମଧ୍ୟ ପରିଗଣିତ ହୁଅନ୍ତି ଏବଂ ସେ ଯେତେ ଶୀଘ୍ର ଫେରି ଆସିବେ ଏବଂ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଓ ଆନନ୍ଦ ଖେଳିଯାଉଛି, ପୁଣି ଆଉଥରେ ବିଜୁ ଜନତା ଦଳ ଶକ୍ତିଶାଳୀ ଠିଆ ହେବ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ। ଅନ୍ତର ଭିତରୁ ଯଦି କାହାକୁ ସମ୍ମାନ ଦିଆଯାଉଥାଏ, ସେ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଯେଉଁ 24 ବର୍ଷ କାର୍ଯ୍ୟକାଳ ଭିତରେ ସେ ଲୋକଙ୍କ ହୃଦୟକୁ ଜୟ କରିଛନ୍ତି। ତାଙ୍କ ଅନୁପସ୍ଥିତିକୁ ମଧ୍ୟ ବର୍ତ୍ତମାନ ସମସ୍ତେ ଅନୁଭବ କରୁଛନ୍ତି ଯେ ଆଜି ନବୀନ ବାବୁ ଥିଲେ ଦାୟିତ୍ୱରେ, ଆଜି ଏପରି ଅବସ୍ଥା ହୁଅନ୍ତା ନାହିଁ। ବର୍ତ୍ତମାନ ଲୋକଙ୍କର ଗୋଟିଏ ମାତ୍ର ଇଚ୍ଛା ଯେ ନବୀନ ବାବୁ ଯେମିତି ଦାୟିତ୍ୱ ନେଇଥିଲେ, ସେଇ ଦାୟିତ୍ୱ ନେଲେ ଓଡ଼ିଶା ବର୍ତ୍ତମାନ ଯେଉଁ ସମସ୍ୟା ସମ୍ମୁଖୀନ ହେଉଛି, ଆଉ ହେବ ନାହିଁ। ଲୋକ ଉତ୍ସାହିତ ନିଶ୍ଚିତ ଏବଂ ଆମ ନେତାମାନେ ମଧ୍ୟ ଆମେ ଉତ୍ସାହିତ ହେବା ସ୍ୱାଭାବିକ।